ଜୟ ଜଗନ୍ନାଥ, ଜୟ ମା ଆଦ୍ୟାଶକ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ପଢ଼ିବାକୁ ଯାଉଛେ ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ। ଷଷ୍ଠେ ନାରଦ ପୂର୍ବ ଜନ୍ମ ବୃତ୍ତାନ୍ତ କରନ୍ତି ବଖାଣ। ସୁତ ଉବାଚ ଏମନ୍ତେ ନାରଦଙ୍କ ବାଣୀ, ସେ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମ କର୍ମ ଯେତେ, ହରିଙ୍କି ଭଜିଲେ ଯେ ମନ୍ତେ। ଏ ସର୍ବ କଥା ଜାଣିବାରେ, ପୁଣି ପୁଛିଲେ ଆରବାରେ। ଥିଲେ ସନ୍ନ୍ୟାସୀ ଯେତେ ଦିନ, ତୁମକୁ କଲେ ମନ୍ତ୍ର ଦାନ। ସନ୍ତୋଷେ ଦେଇ ମନ୍ତ୍ର ଦୀକ୍ଷା, ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦନ୍ତ କଲେ କାଳ କିସ, ତୁମ୍ଭର ପ୍ରଥମ ବୟସ। ଜନ୍ମ ସଞ୍ଚଇ ପ୍ରଜାପତି, ବାଳୁତ କାଳୁ ଜାନେ ଗତି। କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ। କାଳ ପ୍ରବେଶେ ମୁନିବର, କେନେ ଛାଡ଼ିଲ କଳେ ପର। ପୂର୍ବ ଜନ୍ମର ଏ ବିପ୍ରରେ, କି ରୂପେ ହୋଇ ଜାତି ସ୍ମରେ। ତୁମ୍ଭର ଜ୍ଞାନ ଦେହ ଅନ୍ତେ, କାଳ ନ ହରିଲା କେମନ୍ତେ। ନାରଦ ଉବାଚ ଶୁଣଃ ମୁନି ସୁଧ ନେତା, ମୋ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ, ବିପ୍ରେ ଯେ ଗଲେ ପଥ ବହି। ମୁଁ ପୁଣି ପ୍ରଥମ ବୟସେ, ମୁନି ଜନଙ୍କ ଉପଦେଶେ। ଦିନ ବଞ୍ଚଇ ମାତା କୋଳେ, ମନ ମୋ କୃଷ୍ଣ ପାଦ ତଳେ। ମୋର ଜନନୀ ବିପ୍ର ଘରେ, ସେବକ ପାଶେ ଦିନ କରେ। ସେ ବହି ବିପ୍ର ଘରେ ନିତ୍ୟ, ନଥାଇ ଆପଣାୟତେ। ଏକଇ ପୁତ୍ର ତାର ମୁହିଁ, ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ନୀତି ନୀତି, ମତହୁ ନାହିଁ ଅନ୍ୟ ଗତି। ମୋର ନିମିତ୍ତେ ଭିକ୍ଷା ଅନ୍ନ, ବହୁତ କଳ୍ପେ ତାର ମନ। ସେବା ପାଇବ ଅଳ୍ପ କାହିଁ, ବ୍ରାହ୍ମଣ ଘରେ ଜାମିଳଇ। ମୋତେ ବୁଞ୍ଜାଇ ଅବଶେଷ, ମୋର ଜନନୀ କରେ ଗ୍ରାସ। ସଂସାରେ ଶାଶ୍ୱତ ଆୟତେ, କାଷ୍ଠ ପିତୁଳି ଯେନେ ହସ୍ତେ। ଜନନୀ ସ୍ନେହେ ବଧ ହୋଇ, ମୁଁ ସେ ବ୍ରାହ୍ମଣ ଘରେ ଥାଇ। ନ ଜାଣେ ଦିଗ ଦେଶ କାଳେ, କେରଳ ଗୁରୁ ପଥ ବାଳେ। ବାଳକ ପଞ୍ଚମ ବରଷ, ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦିନେ, ବ୍ରାହ୍ମଣ ଘରେ ଗଦେ ବ୍ରାହ୍ମଣ ଘରେ ଗୋଦଖନେ। ଧେନୁ ଦହନ୍ତେ ପଥେ ବସି, ସର୍ପେ ମିଳିଲା ବେଗେ ଆସି। ଦଇବ ଯୋଗେ ସେ ଦଂଶିଲା, ତତ୍କ୍ଷଣେ ଜନନୀ ମମଲା। ମୁହିଁ ମାତାଙ୍କୁ ଅଗ୍ନି ଦେଇ, ବାଳଇ ଚଉଦିଗ ଚାହିଁ। ତାର ମରଣ ମୋ କଲ୍ୟାଣ, ମଣିଲି କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ, ନିତ୍ୟ ବାଳଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ, ଗଲି ଉତ୍ତର ଦିଗ ପଥେ। ଅନେକ ପୁର ନଗର ଗ୍ରାମେ, ବିପ୍ରଙ୍କୁ ଖୋଜି ପଥ ଶ୍ରମେ। ଖେଟ ଖର୍ବଟ ବାଟାମ୍ବନେ, ଦୁର୍ଗମ ପର୍ବତ କାନନେ। ପବିତ୍ର ଜଳେ ପୁଣ୍ୟ ତୀର୍ଥେ, ଦେବେ ବସନ୍ତି ଜହି ନିତ୍ୟେ। ଉତ୍ତମ ସରୋବର ବନେ, ହଂସ ସାରସ ଭୃଙ୍ଗ ସ୍ୱନେ। ପୁଣି ମିଳିଲି ଗର ଦେଶେ,
পুরিত নর কুল কাছে হস্তসেবিত বক আদি যে স্বর্ণ চিত্র পুণ্যবতী বাউঁশ ঘোর ভয়ঙ্কর সর্পবলুক শিবামৃহে বনে ভ্রমই একা দেহে এমন্তে ভ্রমুগর পথে শ্রম পিপাসা ভ্রুভুকিতে এমন্তে যাও পদে পদে শ্রীমে পশিলি নদী হ্রদে শ্রমে পশিলি নদী হ্রদে শীতল বারি স্নান পান করন্তে গোলা মোর শ্রম ନିର୍ଜନ ବନେ ନଦୀ କୂଳେ ବସି ଅଶ୍ୱତ୍ଥ ତରୁ ମୂଳେ ଯେ ରୂପେ ମୁନି କି ବଚନେ ଆତ୍ମାରେ ଆତ୍ମା ଅବଦାନେ କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କଲି ଅନୁରାଗେ ଉତ୍କଣ୍ଠା ଗଦ୍ଗଦ ବଚନ ଅଶ୍ରୁ ଜଳରେ ନେତ୍ର ପୂର୍ଣ୍ଣ তৎক্ষণে পরম আনন্দে হরি বিজয়ে মোর দ্বন্দ্বে অত্যন্ত প্রেম ভরে দেখে উদ্গম হেলে তনু গৃহে আনন্দ সাগরে বুড়িলি উভয় লোক ন জানিলি রূপে কি দেবা পটান্তর মন বচন গোচর ন দেখি পুଣି তৎক্ষণେ ବ୍ୟାକୁଳ ଚିତ୍ତ କର ଶଣେ ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପ ଦେଖିବା ନିମନ୍ତେ ସେ ହରି ହୋଇଲେ ଅନ୍ତର ଦିଶିଲା ଘୋର ଅନ୍ଧକାର ବାହୁଡ଼ି ଚାହିଁଲି ବାହାରେ ଦଶ ଆକାଶ ଅଭ୍ୟନ୍ତରେ ভিতরে বাহারে ন পাই আকুলে কম্পে মোর দেহি এমন্তে অন্তরাক্ষ বাণী কিবা অমৃত তরঙ্গিণী মন বচনে অগোচর স্বভাবে গম্ভীর সুস্বর প্রসন্ন কলা মোর মন শুনিলি আকাশ বচন এ জন্মে দেখিবু তা কাହିଁ মোহর আদি অন্ত নাই কুযোগ জনঙ্গর চিত কর্ম বাসনারে জড়িত যাবত শুভাশুভ কর্মে চিত আকর্ষে মতি ভ্রমে যে মতে পাইবে কে মন্তে কর্ম আবরি নানা মতে মোর সেবক মো সেবা পড়ে তু যে বঞ্চিলু সাধু মেଳେ তেଣୁ ଦେଖିଲୁ ମୋତେ ବେଳେ ପ୍ରକାଶ ହୃଦୟ କମଳେ ମୁଁ ଯାର ଚିତେ ନିତ୍ୟ ଥାଇ ତା ହୃଦୟ ଅମଙ୍ଗଳ କାହିଁ ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହେ ଧରି ଦୃଢ଼ ଭକ୍ତି ମୋର ପାଦେ ଚିତେ ପ୍ରସରୁ ଅପ୍ରମାଦେ ଏ ଦେହ ଛାଡ଼ି ମୋର ଧ୍ୟାନେ ଅନ୍ତେ ମିଳିବୁ ମୋ ଭୁବନେ ମୋର ବିଷয়ে ତୋର ଅମତି କେବେ ନଇବ ଦୁର୍ଗତି ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ନ ଲାଗିବ ତୋତେ ମୋ ଅନୁଗ୍ରହେ ହେଉ ଜ୍ଞାନ ଏମନ୍ତେ ଆକାଶ ବଚନ ସ୍ୱଭାବେ ଶୁଣନ୍ତରିକେ କେ ତାହା ଦେଖିବ ପ୍ରତ୍ୟକ୍ଷେ ସ୍ୱଭାବେ ରୂପ ନାହିଁ ଯାର ମହାମହିମ ନିର୍ବିକାର
ସେ ବାଣୀ ଶୁଣି ଚିତ ସ୍ଥିରେ ପ୍ରଣାମ କଲି ତାପୟରେ ମୋର ଜୀବନ କୃତକୃତ୍ୟ। ଶୁଣ ହେ ସତ୍ୟବତୀ ସୁତ, ସେ ବିନୁ ନ ଜାଣଇ ଆନ, ମୋ ସର୍ବଗତି ଭଗବାନ। ଲାଜ ଭୟକୁ ପରିହରି ହୃଦେ ଗୋବିନ୍ଦ ନାମ ଧରି, ଅନନ୍ତ ନାମ ଗୁଣ ଯେତେ ଚିତେ ସୁମରି ଅବିରତେ। ଭୂମି କରଇ ପର୍ଯ୍ୟଟନ ବିଗତ ରାଗ ତୁଷ୍ଟ ମନ, ମଦ ମତ୍ସର ମାନ ତେଜି କୃଷ୍ଣଚରଣ ଦୃଢ଼େ ଭଜି। ଏମନ୍ତେ ଭ୍ରମୁ ଅନୁଦିନ ନିର୍ମଳ ହୋଇଲା ମୋ ମନ। ଏମନ୍ତେ ମରଣ କି ଯୁତ କାଳ ହୋଇଲା ଉପଗତ। ଚଞ୍ଚଳେ ସ୍ଫୁରେ ମୋର ମନେ ତଡ଼ିତ ଯେନେ କାନ ଗନେ। ଦିବ୍ୟ ସ୍ୱରୂପ ମୁଇଁ ଦେଖି ତତ୍କ୍ଷଣେ ଶରୀର ଉପେକ୍ଷି। ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟେ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ ଏ ସୃଷ୍ଟି ଦେଖିଣ ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅଚ୍ୟୁତ। ପଶିଲି ତାର ଅଭ୍ୟନ୍ତରେ ନିର୍ଲେପ ନିର୍ମଳ ଶରୀରେ। ଯେବେ ସହସ୍ର ଯୁଗ ଗଲା ଶୟନୁ ଅନନ୍ତ ଉଠିଲା। ତତ୍କ୍ଷଣେ ବ୍ରହ୍ମ ରୂପ ଧରି ଭୂମି ବିଆଇ ସୃଷ୍ଟି କରି। ମରାଚି ଆଦି ସପ୍ତ ସୁତ ବ୍ରହ୍ମା ମନରୁ ହେଲେ ଜାତ। ମୁହିଁ ହୋଇଲି ତାଙ୍କ ସଙ୍ଗେ ସମୁତ ବିଧାତାର ଅଙ୍ଗେ। ବାହ୍ୟ ଅନ୍ତରେ ଦୃଢ଼ ବ୍ରତେ ଏ ତିନି ଲୋକେ ଭ୍ରମେ ନିତ୍ୟେ। ବିଷ୍ଣୁର ଭାବେ ଭ୍ରମେ ନୀତି ମୋହର ଅବ୍ୟାହତ ଗତି। ବିଷ୍ଣୁ ଭକତି ଭବନେ ମୁଇଁ ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁଇଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି। ଶପଥ ସ୍ୱରେ ବିଭୂଷଣ ସୁସ୍ୱର ନାଦ ତିନି ଗୁଣ। ସ୍ୱର ମୂର୍ଚ୍ଛନା ନାଦ ପାଇ ଆନନ୍ଦେ କୃଷ୍ଣ ଗୁଣ ଗାଇ। নীরবে ব্রহ্মে ত্রিজগতে শুণ কহিবা যেতে। হরির অভয় চরণ অশেষ তীর্থঙ্কর স্থান। সে পাদ করন্তে স্মরণ শীঘ্রে মোচিতে নারায়ণ। আদিত্য তেজ প্রায় দিশে আজ্ঞা অজ্ঞান তম বেগে নাশে। সে হরি চরিত বর্ণন ভমুনি সাবধানে শুণ। ভব সাগরে যেবে নরে আতুর চিত অভ্যন্তরে। বিষয়ার সে সুমরিত কেবে হেন হে সুদচিত। অছন্তি ভব সিন্ধু গর্ভে সে নরে কেমন্তে তরিবে। কৃষ্ণর গুণ গাথা ঘোষি আনন্দ সুখ বারে বসি। হেড়ে তরিবে হরি গাই অন্যতা সুখ লেশ নাই। যম নিয়ম যোগ পথে যে নর সাধে অবিরতে। এ নাদ পাইব সে কাহি যেবে গোবিন্দে চিত নাই। শুণ এ সত্যবতী সুত মোহর পূর্বর চরিত। জন্ম কর্মাদি মোর যেতে কহিলি তুম্ভর ক্রতে। তুম্ভর মন দোষ অর্থে কহিলি ভক্তি যোগ যেতে।
ସୁତ କହନ୍ତି ଅନୁରାଗେ ଜଗେ ସମସ୍ତ ମୁନି ଆଗେ। ସୁତ ଉବାଚ ନାରଦ ଜନ୍ମ କର୍ମ କଥା ବିଷ୍ଣୁ ଭକତିର ବ୍ୟବସ୍ଥା। ବ୍ୟାସଙ୍କ ଆଗେ ସର୍ବ କହି ଆନନ୍ଦେ ବୀଣା ବାଦ୍ୟ ବାଇ। ଆକାଶ ମାର୍ଗେ ଗଲେ ଏକେ ବିଜୁଳି ଯେହ୍ନେ ବଳା ହୋକେ। ଧନ୍ୟ ମହିମା ଦେବ ଋଷି ନିରତେ କୃଷ୍ଣ ନାମ ଘୋଷି। ହରି ଗାୟନେ ଭୋଳ ହୋଇ ବିବିଧ ଛନ୍ଦେ ବୀଣା ବାଇ। ନିରତେ ଭ୍ରମେ ତିନି ପୁରେ ଜଗତ ସଙ୍କଟ ଉତ୍ତରେ। ବୋଲଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସଂବାଦ ନାମ ଷଷ୍ଠୋଧ୍ୟାୟଃ।